ଅଭିଯୋଗ ମହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଖୋଲିବ ରହସ୍ୟ। କେଉଁ କାରଣରୁ ବଡ଼ ଭାଇର ପରିବାର ସମସ୍ତ ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବପ୍ରସାଦ, ୟା ପଛରେ କ'ଣ ଥିଲା କାରଣ, କାହିଁକି ଏତେ ନୃଶଂସ ପାରଟି କଲା ଶିବ? ବଡ଼ ଭାଇ ଭାଉଜଙ୍କୁ ହତ୍ୟା ପରେ ସେମାନଙ୍କର ଦୁଇ ପୁଅ ଏବଂ ଝିଅକୁ କଟୁରୀରେ ହାଣି ହତ୍ୟା କଲା, ଏସବୁର କାରଣ ଖୋଜିବା ସହିତ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ସେସବୁର ଖୋଳତାଡ଼ କରିବ ପୋଲିସ। ସେଥିପାଇଁ ଗିରଫ ଅଭିଯୁକ୍ତ ଶିବପ୍ରସାଦକୁ ତିନି ଦିନିଆ ରିମାଣ୍ଡରେ ନେଇଛି ମହାଙ୍ଗା ପୋଲିସ। ଶିବପ୍ରସାଦକୁ ଜେରା କରିବା ସହିତ ଆସନ୍ତାକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ମହାଙ୍ଗା ଗଣହତ୍ୟା ଘଟଣାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି, କିନ୍ତୁ ବଡ଼ କଥା ହେଉଛି କି ସେଦିନ ରାତିରେ ବଡ଼ ଭାଇର ପରିବାରକୁ ମାରିବା ସମୟରେ କାହିଁକି ମାରିଥିଲେ ଏବଂ ସମସ୍ତେ ମରିଯିବା ପରେ ସେ ଜଣଙ୍କର ହାତ ଗୋଡ଼ ଶିରାକୁ ମଧ୍ୟ କାଟି ପକାଇଥିଲେ, ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇକି ଦେଖିବା କି ତିନି ଦିନର ରିମାଣ୍ଡରେ ନେବ, ବିଭିନ୍ନ ଦିଗକୁ ନେଇକି ମହାଙ୍ଗା ପୋଲିସ ମଧ୍ୟ ପଚରାଉଚରା କରିବ। ସେଦିନ ରାତିରେ କେବଳ ଶିବପ୍ରସାଦ ଥିଲେ ନା ଆଉ କାହାର ସମ୍ପୃକ୍ତି ରହିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ଅଧିକ ଅପଡେଟ୍ ପାଇଁ ନବେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବେଶ, କ'ଣ ଅପଡେଟ୍ ରହିଛି କୁହନ୍ତୁ, ପୋଲିସକୁ କ'ଣ କହିଛି ଅଭିଯୁକ୍ତ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କେବେ କରାଯିବ? ସ୍ୱାଗତିକ, ଅଳ୍ପ କିଛି ସମୟ ତଳେ ମହାଙ୍ଗା ପୋଲିସ ତିନି ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ନେଇଛି ଏବଂ ଏବେ ଯାହା ଆଲୋଚନା କରୁଥିଲା ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ତାକୁ ମେଡିକାଲ ଏକ୍ସାମିନେସନ କରାଯିବ। ଆଜି ଥର ଇନ୍ଭେଷ୍ଟିଗେସନ ହବ ବା ପଚରା ଉଚରା ହବ ଏବଂ ଆସନ୍ତାକାଲି କିମ୍ବା ପରଦିନ ତାକୁ ସିନ୍ ରିକ୍ରିଏସନ ପାଇଁ ନିଆଯିବ। ତେଣୁ ମୋଟାମୋଟି ଭାବେ ପୋଲିସ ଯୋଉ ଶିବର କଥା ରହିଛି, ୱାନ୍ ମ୍ୟାନ୍ ଶୋ ସେ କରିଛି, ଏକାକୀ ସବୁ କାମ କରିଛି, ପୋଲିସ ସେ କଥାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହିଁ। ପାରିପାର୍ଶ୍ୱିକ ସ୍ଥିତି କିଛି ଏମିତି ଇଣ୍ଡିକେଟ୍ କରୁଛି ଯାହାକି ପୋଲିସର ସନ୍ଦେହକୁ ବେଶୀ ଦୂରୀଭୂତ କରିଛି, ଏକାଧିକ ଲୋକଙ୍କ ସମ୍ପୃକ୍ତ ହେଇପାରେ। ପୋଲିସ ତାକୁ ବିଭିନ୍ନ ଉପାୟରେ ପତ୍ରକର୍ତ୍ତା କରିଛି, ସେଭଳି କ'ଣ ସୁଫଳ ମିଳିନଥିଲା। ତେଣୁ ଆଶା ରଖିଛି ପୋଲିସ ଯେ ଏଇ ଯୋଉ ରିମାଣ୍ଡ ତିନି ଦିନ ମଧ୍ୟରେ ପୋଲିସ ତାକୁ ଜେରା କରିବ ଏବଂ ଜେରା ସହିତ ସିନ୍ ରିଏସନ ପାଇଁକି ସେ ଘରକୁ ମଧ୍ୟ ନବ ଏବଂ ଯୋଉଠିକି ନିଜେ ଅଭିଯୁକ୍ତ ଶିବ ଦର୍ଶେ ବାସ୍ତବିକ ସେ ଯାହା କହୁଛି ତାହା ସତ ବା ସେ କୋଉଭଳି ଭାବରେ ଏକାକୀ କେମିତି ହତ୍ୟା କଲା ତା ଭାଇ ଭାଉଜ ଏବଂ ତାର ତିନି ପୁତ୍ରା ଝିଆରୀଙ୍କୁ। ଅପେକ୍ଷା କରାଯାଇଛି ଆଜିର ସନ୍ଧ୍ୟାର ଜେରାକୁ, ସନ୍ଧ୍ୟା ସୁଦ୍ଧା ଜେରା ଏକ ପ୍ରକାର କନକ୍ଲୁଜନ ସ୍ଥିତିକୁ ଆସିବ ଏବଂ ଆସନ୍ତାକାଲି ଯଦି ପୋଲିସ ଫିଲ୍ କରିବ ଯେ ସତ୍ୟତା ରହିଛି ଶିବ ସାହୁର କଥାରେ ତେବେ ତାକୁ ସିନ୍ ରିକ୍ରିଏସନ ପାଇଁ ନିଆଯିବ। ଯାହା ଆଲୋଚନା ଆମେ ସ୍ୱାଗତିକା ବରିଷ୍ଠ ଆୟଙ୍କ ସହ କରୁଥିଲୁ ସେମାନେ ମଧ୍ୟ ସନ୍ଦେହ କରୁଛି ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ, ଯଦି ନାହିଁ ତେବେ କିଭଳି ଭାବରେ ଲୋକଙ୍କୁ ହତ୍ୟା କଲା ତାହା ପୁଣି ବିରୋଧ ହେଲାନି କେମିତି ଏବଂ ଯଦି ବିରୋଧ ହେଲା ତେବେ ସେ ବିରୋଧକୁ ଶୁଣି ପାରିଲେ ନାହିଁ କେମିତି, ତେଣୁ ଅନେକ ପ୍ରଶ୍ନ ରହିଛି ଏବଂ ଆଶା କରାଯାଉଛି ଏ ତିନି ଦିନ ରିମାଣ୍ଡ ଭିତରେ ରାଗରେ ମଣିଷ କ'ଣ କରିପାରେ ସେ ନିଜେ ବି ଜାଣିପାରେନି। ସେଦିନ ରାତିରେ କ'ଣ ଘଟିଲା, ବଡ଼ ଭାଇର ପରିବାରକୁ ମାରିବା ସମୟରେ ଏହି ଘଟଣା ସମ୍ପର୍କରେ ମଧ୍ୟ ଶିବପ୍ରସାଦ ପୋଲିସ ଆଗରେ ସ୍ୱୀକାର କରିଛି, କିନ୍ତୁ ନବେଶ ଆପଣ ଯେଉଁ କଥା କହୁଛନ୍ତି କେବଳ ଜଣେ ବ୍ୟକ୍ତି ଏକୁଟିଆ କେମିତି ପାଞ୍ଚ ଜଣଙ୍କୁ ହତ୍ୟା କରିପାରିବ ତାକୁ ନେଇକି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଆସନ୍ତାକାଲି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ଧନ୍ୟବାଦ ନବେଶ।